ହାଇ ଫ୍ରେଣ୍ଡସ୍, ଆମେ ବାହାରିଥିଲୁ କଟକ ଜିଲ୍ଲାରେ ଥିବା ଅଂଶୁପାଟ, ଯାହାକି ବାଙ୍କି ଓ ଆଠଗଡ଼ ନିକଟରେ ପ୍ରକୃତିର ସୌନ୍ଦର୍ଯ୍ୟ ନେଇ ଗଢ଼ି ହୋଇ ରହିଛି। What?
ଏଠାରେ ବହୁତ ସଂଖ୍ୟକ ଲୋକ ବୁଲିବାକୁ ଆସିଥାନ୍ତି ଏବଂ ସାଙ୍ଗସାଥୀଙ୍କ ସହିତ ଆନନ୍ଦ ଉଲ୍ଲାସରେ ସମୟ କାଟି ଫେରିଥାନ୍ତି। ଉପରକୁ ଆସିଲା ପରେ ବହୁତ ସୁନ୍ଦର ଦୃଶ୍ୟ ଯାହାକି ଟୋଟାଲ ଆମର ଯେଉଁ ଲେକ୍ ଅଛି କଟକ ଜିଲ୍ଲା ଅନ୍ତର୍ଗତ ବାକି ଆଠଗଡ଼ ମଝିରେ ଟୋଟାଲ ଦୃଶ୍ୟ ବହୁତ ବଢ଼ିଆ ଜାଗା ଥିଲା ବୁଲିବା ପାଇଁ। ବହୁତ ଲୋକ ଆସିଛନ୍ତି ଏ ଜାଗାକୁ ବୁଲିବା ଲାଗି। ଆଉ ଗୋଟେ ଚିଲଡ୍ରେନ୍ସ ପାର୍କ ଅଛି, ଆ ଭିତରେ ବୁଲିବା ପାଇଁ ବୋଟିଂ ଅଛି, ପାଣି ଭିତରେ ବୋଟିଂ କରିବା ଲାଗି। ଆଉ ଏଠିକି ବହୁତ ଫ୍ୟାମିଲି ନେଇ ଆସନ୍ତୁ, ଆପଣ ସାଙ୍ଗସାଥି ନେଇ ଆସନ୍ତୁ। ଆଉ ଫିଷ୍ଟ କରିବା ପାଇଁ ବହୁତ ବଢ଼ିଆ ପ୍ଲେସ୍ ଅଛି, ଯାହାକି ଆର ବାହାର ସାଇଡ଼୍ରେ କାଜୁ ଜଙ୍ଗଲ ଅଛି କି କୌଣସି ଫିଷ୍ଟ କରିବା ପାଇଁ ସାଇଡ଼୍ରେ ଭଲ ଭଲ ଜାଗା ବି ଅଛି। ଆପଣ ଆସି ଫିଷ୍ଟ କରନ୍ତୁ ସାଙ୍ଗଙ୍କ ସହିତ। ଆଉ କେମିତି ଆସିବେ ସେଇଟା ପ୍ରଥମ ଥିଲା ଆମର। ଭୁବନେଶ୍ୱର ଆମେ ଆସିଥିଲୁ, ଭୁବନେଶ୍ୱର ଯେତେବେଳେ ଆସୁଛନ୍ତି ଆପଣ ଜୟଦେବ ବିହାରରୁ ସିଧା ଆସିବେ ଆମର ଯେଉଁଟା ଆସି ତ୍ରିଶୁଳିଆ, ତ୍ରିଶୁଳିଆ ପାଖରୁ ଆପଣ ସିଧା ଏକା ଗୋଟେ ରୋଡ଼ରେ ଆସିବେ। 9 କିଲୋମିଟର ଆସିଲା ପରେ ଦୁଇପଟ ରୋଡ଼ ପଡ଼ିବ, ଗୋଟେ ଆଠଗଡ଼ ରୋଡ଼, ଗୋଟେ ବାଙ୍କି ରୋଡ଼। ବାଙ୍କି ରୋଡ଼ରୁ ପୁଣି ସେଠୁ 20-22 କିଲୋମିଟର ଆସିଲା ପରେ ରାଇଟ୍ ସାଇଡ଼୍ ଆମର ପଡ଼ିବ ଅଂଶୁପା। ଅଂଶୁପା ଭିତରକୁ ଆସନ୍ତୁ ଆଉ ବୁଲିକିରି ଯାଆନ୍ତୁ। ବହୁତ ବଢ଼ିଆ ଥିଲା ସଫର, ଆମେ ବି ବୁଲି ବୁଲି ଆସିଲୁ। ରହିବା ଖାଇବା ଫିଷ୍ଟ ପାଇଁ ବହୁତ ଜିନିଷ ଏଠି ଆଭେଲେବୁଲ୍ ଅଛି, ଆପଣମାନେ ଆସନ୍ତୁ ବୁଲିବା ଲାଗି। ଆଉ ବୁଲନ୍ତୁ, ଏନ୍ଜୟ କରିକି ଯାଆନ୍ତୁ।